ହ୍ୟାପି ନବରାତ୍ରି। ବୃନ୍ଦାବନରେ ପ୍ରଥମ ଦିନ ଆମେ ଷ୍ଟାର୍ଟ କରିଥିଲୁ ମାତା ବୈଷ୍ଣୋ ଦେବୀଙ୍କ ଦର୍ଶନରୁ। ମାତା ବୈଷ୍ଣୋ ଦେବୀଙ୍କ ମନ୍ଦିର ଚାରି ବୃନ୍ଦାବନରେ ଚାରି ଧାମରୁ ଗୋଟେ ଧାମ। ଆଉ ବହୁତ ସୁନ୍ଦର, ବହୁତ ସୁନ୍ଦର ମନ୍ଦିର। ରିଲ୍ସରେ ଯେତିକି ସୁନ୍ଦର, ରିଏଲରେ 100 ଗୁଣ ସୁନ୍ଦର ମନ୍ଦିର। ଆଉ ଏଠାରେ ଏଣ୍ଟ୍ରି ପୁରା ଫ୍ରି। ଆଉ ଆଉ ଇଏ ହେଲେ ମାତା ବୈଷ୍ଣୋ ଦେବୀ, 141 ଫିଟ୍ର ଦେବୀ। ପାଖରେ ବସିଛନ୍ତି ସଙ୍କଟମୋଚନ ହନୁମାନ। ଆଉ ଦୁଇ ସାଇଡ଼୍ରେ ଗଙ୍ଗା ଦେବୀ ଆଉ ଯମୁନା ଦେବୀ ବି ଅଛନ୍ତି। ବହୁତ ସୁନ୍ଦର। ଆଉ ଏବେ ଆମେ ପ୍ରବେଶ କଲୁ ମନ୍ଦିରରେ। ମନ୍ଦିର ଦର୍ଶନ କରିବୁ, ପୂଜା କରିବୁ। ଆଉ ମନ୍ଦିରରେ ଏଣ୍ଟ୍ରି କିଛି ଏମିତି ଥିଲା। ଆଉ ଆମେ ଏବେ ବୈଷ୍ଣୋ ଦେବୀଙ୍କର ଦର୍ଶନ, ବହୁତ ସୁନ୍ଦର ଦେବୀ, ଏତେ ସୁନ୍ଦର ଦେବୀଙ୍କର ଦର୍ଶନ ବି ହେଇଗଲା ଆଉ ପୂଜା ବି ବହୁତ ଭଲ ଭାବରେ ହେଇଗଲା। ଆମେ କେବଳ ଏତିକି ପ୍ରାର୍ଥନା କଲୁ, ମାତା, ଆମକୁ କୃଷ୍ଣ ଭକ୍ତି ହିଁ ମିଳୁ। ଜୀବନରେ କିଛି ଦିଅ ନ ଦିଅ, କୃଷ୍ଣଙ୍କ ଭକ୍ତି ହିଁ ଦିଅ। ରାଧା କୃଷ୍ଣଙ୍କର ଭକ୍ତିରେ ହିଁ ଆମ ଜୀବନ କଟିଯାଉ। ତାପରେ ଆମେ ଏଣ୍ଟ୍ରି କରିଥିଲୁ ଗୁମ୍ଫାରେ। ଯେତେ ପାହାଡ଼ ଭିତରେ ଯେମିତି ଗୁମ୍ଫା ଥାଏ, ଗୁମ୍ଫାରୁ ପ୍ରଥମେ ଗଣପତି ବାପାଙ୍କ ଦର୍ଶନ କଲୁ। ଗଣପତି ବାପାଙ୍କ ପରେ ସବୁ ଦେବୀଙ୍କ ଦର୍ଶନ। ନବଦେବୀ, ନବଦେବୀଙ୍କୁ ଦର୍ଶନ କରିଥିଲୁ। ଆଉ ମୁଁ ଦେଖାଉଛି ଜଣେ ଜଣେ ଦେବୀଙ୍କୁ। ଆଉ ଦେଖନ୍ତୁ, ପାହାଡ଼ ଭିତରେ ମାନେ ମଝିଆ ମଝିରେ ଗୁମ୍ଫା, ଗୁମ୍ଫାରେ ସିଡ଼ିରୁ ଏମିତି ପାଣି ପଡ଼ୁଛି। କେତେ ସୁନ୍ଦର! ଏମିତି ଲାଗୁଥାଏ କି ସତରେ ଆମେ ପାହାଡ଼ ଭିତରେ ହିଁ ଅଛୁ। ଏମିତି ବନା ହେଇଛି, ଏମିତି ଫିଲ୍ ହେବ କି ପୁରା ପାହାଡ଼ ଭିତରେ ହିଁ ଅଛୁ ଆଉ ଦେବୀଙ୍କର ଦର୍ଶନ କରୁଛୁ। ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗିଲା ଆମକୁ। ଆଉ ମାନେ ଯେଉଁ ପାଣି, ସିଡ଼ିରୁ ପାଣି ପଡ଼ୁଥାଏ, ଟିକେ ସାବଧାନରେ ଯିବାର ଅଛି, ବାସ୍, ଆଉ କିଛି ନାହିଁ। ସ୍ଲିପ୍ରି ଥିବ। ଆଉ ଗୋଟେ ମାନେ ଗୋଟେ ଗୁମ୍ଫା ପରେ ପୁଣି ଆରପଟେ ଆଉ ଗୋଟେ ଗୁମ୍ଫା ଷ୍ଟାର୍ଟ। ଏପଟେ ଗୋଟେ ଗୁମ୍ଫା ସରିଗଲା, ଏବେ ଆମେ ସେକେଣ୍ଡ ଗୁମ୍ଫାରେ ଏଣ୍ଟ୍ରି କରିବୁ। ଏଇଟା ଆମର ସରିଲା। ଏଇଠି ଗୋଟେ ଗୁମ୍ଫାରେ ଦର୍ଶନ ସରିଗଲା। ସେପଟେ ଗୁମ୍ଫାରେ ଏଣ୍ଟ୍ରି କଲେ ଆମର ନବଦେବୀ କମ୍ପ୍ଲିଟ୍ ହେଇଯିବେ। ତ ଏବେ ଏପଟେ ଦର୍ଶନ କରନ୍ତୁ ଦେବୀମାନଙ୍କୁ। ଏଇଠି ଦୁଇପଟ ମିଶିକି ନବଦେବୀ। ନବଦେବୀଙ୍କର ଦର୍ଶନ ପରେ ଯେଉଁ ପୁରା ଲାଷ୍ଟରେ ଅଛନ୍ତି କାଳ ଭୈରବ, କାଳ ଭୈରବ ଦର୍ଶନ କରିକି ଆମେ ଆମର ବୈଷ୍ଣୋ ଦେବୀ ଯାତ୍ରା ସମାପ୍ତ କଲୁ। ଆଉ ଯଦି ଭିଡ଼ିଓଟି ଭଲ ଚାରିଧାମର ଲାଗିଲା, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ଅପଲୋଡ଼ କରିବି। Thank you for watching.